ଏବେ ଯାଉଛୁ ଗୋପୀନାଥପୁର ପରିଭ୍ରମଣରେ। ଆମେ କ'ଣ ଶୁଣିକି ଆସିଲୁ ସଂଖ୍ୟା ମାରେ ବହୁତ ପାଣି ଆସିଛି, ଗୋପୀନାଥପୁର ଆସିନି, କିନ୍ତୁ ଗୋପୀନାଥପୁରରେ ପାଣି ଭଦ୍ରକ ଆସିଲାଣି ଯାଉଛୁ। ସେଥିପାଇଁ ଦେଖି ଆପଣ ଦେଖୁଥିବେ, ସେତେବେଳେ ଆମେ ଚିଟୁଆଙ୍କ ସହ ଯାଉଥିଲୁ ମୋର ବନ୍ଧୁ, ଆଉ ସେ ବହୁତ ଗୋଟେ ରିପୋର୍ଟ ଗୋଟେ କ୍ୟାମେରାମ୍ୟାନ୍ ଭଳିଆ ମୋର ଧରୁଥିଲେ ଯାଉଥିଲେ, ଆଉ ଏବେ ଯାଉଛୁ ଗୋପୀନାଥପୁର ଦେଖିପାରୁଥିବେ। ଆଉ ଲଘୁଙ୍କର ଅବିହା ନିଦ ଭାଙ୍ଗିଲା, ଏବେ ଆସିଛନ୍ତି ଇଏ ଦେଖି କେମିତି ଆମ ଗାଁରେ ପାଣି ବୋହିଛି। ଆଉ ଏଇଟା ହେଉଛି ଗୋପୀନାଥପୁର ଭିଜୁଆଲ, ଆପଣ ଦେଖିପାରୁଥିବେ। ଆଉ ଦେଖନ୍ତୁ ପାଣି ଏବେ ଘାଇ ସୃଷ୍ଟି ହେଇଛି, ତେଣୁ ସବୁଆଡ଼େ ପାଣି ଦେଖିବାକୁ ମିଳୁଛି। ରାହୁଲ ଆସୁଛି ଦେଖିବେ କେତେ ପାଣି ବହୁ ଲୋକରେ କଷ୍ଟ ଅଭିମୁଖେ ଯାତ୍ରା କରୁଛନ୍ତି। କେମିତି ପାଣି ଅଛି ଦେଖନ୍ତୁ, ଗୋଟେ କୁକୁର ଭାସି ଯାଉଛି ଦେଖନ୍ତୁ, ଏଇଠି ଗୋଟେ କୁକୁର ଭାସି ଯାଉଛି ଦେଖନ୍ତୁ, ଏଇଠି ଗୋଟେ କୁକୁର ଭାସି ଯାଉଛି ଦେଖନ୍ତୁ, ବହୁତ ବଞ୍ଚିବା ପାଇଁ ରାହା ପାଉନି ଭାସି ଯାଇଛି। ଆପଣଙ୍କୁ ଦେଖିବା ପାଇଁ ଟ୍ରାଏ କରୁଛୁ, ଭାବନ୍ତୁ କେତେ ଯେ ଜୋସ୍ରେ ପାଣି ଆସୁଛି ଦେଖନ୍ତୁ, ରହିପାରିଲାନି ତଥାପି ଭାସିଗଲା କୁକୁରଟି, କିନ୍ତୁ ଏଇଟା ମିଛ ନୁହଁ, ଆପଣଙ୍କୁ ଏଇଟା ଥଟା ମଜାରେ କହୁନି, ସେଇଠି ଦେଖନ୍ତୁ ମୁଁ ଖାଲି ରହିପାରୁନି, ମୋବାଇଲଟାକୁ ଖାଲି ଧରିବା ଗୋଟେ ଡର ଲାଗୁଛି, କେତେ ପାଣି ଦେଖନ୍ତୁ ଆସୁଛି, ଲୋକ ପୁରା ଅଧା ହାତରେ ବୁଲିକି ଆସୁଛନ୍ତି, ସେଇଠି ଦେଖନ୍ତୁ କୁକୁରଟିକୁ ଡର ଲାଗୁଛି ଆଜ୍ଞା, ଦେଖନ୍ତୁ ସେଇଠି ଗୋଟେ ଭାସିକି ଯାଉଛି। ସେଥିପାଇଁ ସେଇ ପାଣି ଏଇପଟେ ବସି ଯାଉଛି। ଦେଖନ୍ତୁ ସେଇଠି ଗୋଟେ ଘାଇ ସୃଷ୍ଟି ହେଉଛି, ଯେଉଁଥିପାଇଁ କି ଶଙ୍ଖା ମେରି କ୍ରସ୍ କରିକି ଏଇ ଗୋପୀନାଥପୁର ଦେଇକି ଏଇ ପାଣିଟି ଯାଏ, ସେଥିପାଇଁ ଦେଖିପାରୁଥିବେ ବହୁତ ସମ୍ମୁଖୀନ ଅଛି। ଆଉ ଆପଣ ଦେଖିବାକୁ ଯାଉଛି ବ୍ରିଜ୍ ରହିଲା, ଗାଡ଼ି ରହିଲା, ଗାଡ଼ି ରହିଲା, ଗାଡ଼ିରେ କହିଥିଲି ମାଛ ସୁବିଧାରେ ଖାଇପାରିବେ ଫ୍ରି ମାଛ, ଆଉ କିନ୍ତୁ ଆପଣଙ୍କୁ ଖାଲି ଗୋଟେ ଜାଲ କିଣିବାର ଅଛି, ଯଦି ମାଛ କିଏ ମାନେ ମାରିବାର ତରିକା ଜାଣିନାହାନ୍ତି ଆପଣଙ୍କୁ ଇଏ କରିବାକୁ ପଡ଼ିବ, ୟୁଟ୍ୟୁବ୍ ଦେଖିବାକୁ ପଡ଼ିବ। ଦେଖନ୍ତୁ ଗୋଟେ ଗାଡ଼ି ଆଉଛି, ସାହାଯ୍ୟରେ ଗାଡ଼ିଟି ଆଉଛି କିନ୍ତୁ ଅମାନିଆ ହେଇକି, ଦେଖନ୍ତୁ ରାଗରେ ଯାଉଛନ୍ତି ଭାଇ, ବୋଧେ ଜଣାପଡ଼ୁଛି ପାଣିର ବସିଗଲା ଯାଇପାରୁ ନାହିଁ, ଗାଡ଼ି ନାହିଁ ନାହିଁ, ଗାଡ଼ି ଚାଲିଲା, ଗାଡ଼ି ଚାଲିଲା, ଗାଡ଼ି ଚାଲିଲା। କ'ଣ ଅବିହା ତମର କ'ଣ ଅନୁଭୂତି ଦେବ ଚେମା ବାବୁ, ତମେ ଆଇଛ ଏତେ ଆଡ଼ ଗୋଟେ ମାଛ ଫାଛ ନେଇକି ଯାଉନ, ଆଉ ଗୋଟେ କୁକୁର ଭଳିଆ ଭାସିଗଲା, ବହୁତ ଦୁଃଖ ଲାଗୁଛି। କୁଆଡ଼େ ଗାଁରୁ ପାଣି ଆସିଲା ଭଳିଆ ଦେଖନ୍ତୁ, ପୁରା ଭଲ ଭାବରେ ଦେଖିବାକୁ ଟ୍ରାଏ କରିବି। ସେଇଠି ଗୋଟେ ଘାଇ ଭାଙ୍ଗି ଯାଇଛି ସ୍ରୋତ ଦ୍ୱାରା, ଏପଟକୁ ସବୁ ରୋଡ଼ରେ ପାଣି ଯାଉଛି, ଲୋକ ସେଇଠି ଚାଲି ଚାଲି ଆସୁଛନ୍ତି, ବହୁ ଲୋକ ଦୁଃଖରେ ବସିବେ, କାରଣ କେତେ ସରକାର ଦେବେ ଖାଇବା ପାଇଁ।